ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ। ଜଣେ ବ୍ୟକ୍ତି ଯାହାଙ୍କର ନାମ ବିଶ୍ୱନାଥ ଜେନା, ସେ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ହେଲେ ମହାପ୍ରଭୁ ତାଙ୍କୁ ଏପରି ଦର୍ଶନ ଦେବେ ବୋଲି ସେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ପଇସା ଅଭାବରୁ ପୁରୀ ଯିବା ତାଙ୍କ ପାଇଁ ବହୁ କଷ୍ଟକର। ବିଶ୍ୱନାଥଙ୍କର ଦୁଇଟି ଛୁଆ, ସ୍ତ୍ରୀ ମଧ୍ୟ ଅଛନ୍ତି। ବିଶ୍ୱନାଥ ଏମିତି ଦିନେ ବସି ମହାପ୍ରଭୁଙ୍କ କଥା ଭାବୁଥାନ୍ତି। ମନ କରୁଥାନ୍ତି ଟିକେ ପୁରୀ ଯାଇ ବୁଲି ଆସନ୍ତି। ବିଶ୍ୱନାଥଙ୍କର ଭାବନା ସରି ନଥାଏ। କେହି ଜଣେ ଆସି ବିଶ୍ୱନାଥଙ୍କୁ ଘର ପାଖରେ ଡାକନ୍ତି, ଆଉ ତାଙ୍କୁ କୁହନ୍ତି 500 ଟଙ୍କା ରଖ, ସରକାରଙ୍କ ତରଫରୁ ଦିଆଯାଉଛି। ବିଶ୍ୱନାଥ ପଇସାଟିକୁ ଧରିବା ପରେ ଆଉ କିଛି ନ ଭାବି ସ୍ତ୍ରୀକୁ କୁହନ୍ତି, କାଲି ପୁରୀ ଯିବା, ତୁମେ ପ୍ରସ୍ତୁତ ହୋଇଯାଅ। ସ୍ତ୍ରୀ ପ୍ରଶ୍ନ କରନ୍ତି, ପଇସା ତ ନାହିଁ, ଆମେ ଯିବା କିପରି? ରହିବା କେଉଁଠି? ଖାଇବା କ'ଣ? ବିଶ୍ୱନାଥ କୁହନ୍ତି, ତୁମେ ପ୍ରସ୍ତୁତ ରୁହ, ଆଉ କିଛି ପ୍ରଶ୍ନ ପଚାର ନାହିଁ। ତାର ପରଦିନ ସକାଳୁ ବାହାରି ପଡ଼ନ୍ତି ପୁରୀ। ପୁରୀରେ ବି ପହଞ୍ଚି ଯାଆନ୍ତି। ତୁରନ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦେଉଳ ସମ୍ମୁଖରେ ଉପସ୍ଥିତ ହୋଇପଡ଼ନ୍ତି। ବିଶ୍ୱନାଥଙ୍କର ମନ ବହୁ ଆନନ୍ଦିତ। ସେ ଆଉ କିଛି ଭାବୁ ନଥାନ୍ତି। ମନ୍ଦିର ଭିତରେ ପ୍ରବେଶ କଲା ପରେ ସେ ଦେଖନ୍ତି ଲୋକଙ୍କର ପ୍ରବଳ ଗହଳି। ଏପରି ଗହଳିକୁ ଦେଖି ସାନ ପୁଅଟିକୁ ତାଙ୍କ କାନ୍ଧରେ ବସାଇ ଗହଳି ଭିତରକୁ ପଶନ୍ତି। ଠେଲାପେଲା ଭିତରେ ବିଶ୍ୱନାଥ ଓ ତାଙ୍କ ପୁଅ ତଳେ ପଡ଼ିଯାଆନ୍ତି। ସ୍ୱାମୀଙ୍କ ପଡ଼ିଯିବା ଦେଖି ସ୍ତ୍ରୀ ତୁରନ୍ତ ଯାଇ ସ୍ୱାମୀଙ୍କ ହାତ ଧରି ଉଠାଇ ଦିଅନ୍ତି। ବିଶ୍ୱନାଥ ଉଠି ସାରିବା ପରେ ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଦର୍ଶନ ଶେଷ ହେଲା ପରେ ମନ୍ଦିର ବାହାରକୁ ଆସନ୍ତି। ପିଲାଏ କୁହନ୍ତି, ବହୁ ଜୋରରେ ଭୋକ ଲାଗିଲାଣି। ପିଲାଙ୍କ ଭୋକ ନ ସହିପାରି ବିଶ୍ୱନାଥ ଆନନ୍ଦ ବଜାର ଭିତରକୁ ପ୍ରବେଶ କରନ୍ତି। ପିଲାମାନଙ୍କୁ ଏକ ସ୍ଥାନରେ ବସାଇ ଦେଇ ଅବଢ଼ା ପାଇଁ ଆନନ୍ଦ ବଜାର ଭିତରକୁ ପ୍ରବେଶ କରନ୍ତି। ଅବଢ଼ାର ଦରଦାମ ବୁଝି ପକେଟରେ ହାତ ପୁରାଇ ବିଶ୍ୱନାଥ ଦେଖନ୍ତି ତ ତାଙ୍କ ପକେଟରେ 500 ଟଙ୍କିଆଟି ଆଉ ନାହିଁ। ବହୁ ମନ ଦୁଃଖରେ ଫେରି ଆସନ୍ତି ସ୍ତ୍ରୀ ଓ ପିଲାଙ୍କ ପାଖକୁ। ସ୍ୱାମୀଙ୍କ ଖାଲି ହାତ ଦେଖି ସ୍ତ୍ରୀ ପଚାରିଲେ, ତମେ ଅବଢ଼ା ଆଣିବା ପାଇଁ ଯାଇଥିଲ ପରା, ଅବଢ଼ା ନ ଆଣି ଫେରି ଆସିଲ କିପରି? ବିଶ୍ୱନାଥ ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଲେ। ସ୍ତ୍ରୀ ପଚାରିଲେ, କ'ଣ ହେଲା? ଦେହ ଭଲ ଲାଗୁନି କି? ସ୍ତ୍ରୀଙ୍କ କଥା ଶୁଣି ବିଶ୍ୱନାଥ ଭୋ ଭୋ ହୋଇ କାନ୍ଦି ପକାଇଲେ। କହିଲେ, ମୋ ପାଖରେ ଟଙ୍କାଟିଏ ବି ନାହିଁ। ପଇସାଟି ଭିଡ଼ ଭିତରେ ଚୋରି ହୋଇଯାଇଛି। ଆଉ କେଉଁଠୁ ଖାଇବାକୁ ଆଣିବି? ତୁମମାନଙ୍କୁ ଦେବି କେଉଁଠୁ ଆଣିକି ଖାଇବା? ସ୍ତ୍ରୀ ମଧ୍ୟ ଏକଥା ଶୁଣି ବସି ପଡ଼ିଲେ। କିଛି ସମୟ ପରେ ପତିତପାବନ ବାନାକୁ ଚାହିଁ ସ୍ତ୍ରୀ ଭାବୁଥାନ୍ତି, ଏବେ ଆମେ କ'ଣ କରିବା? କିଏ ଆମକୁ ସାହାଯ୍ୟ କରିବ? କାହାକୁ ଆମେ ପଇସା ମାଗିବା? କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ମନେ ମନେ ଭାବୁଥାନ୍ତି, ସେହି ମହାପ୍ରଭୁ ହିଁ ଭରସା। ତାଙ୍କ ଦୁଆରେ ଆସି ଆଶ୍ରୟ ନେଇଛେ, କିଏ ଆଉ ସାହା ହେବ? ଶେଷରେ ଦୁହେଁ ହାତ ଯୋଡ଼ି ଠାକୁରଙ୍କୁ କହିଲେ, ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଆମକୁ ଏ ବିପଦରୁ ରକ୍ଷା କର। ଆମକୁ କିଛି ଉପାୟ ଦେଖାଯାଉ ନାହିଁ। ମହାବାହୁ ଏହା କହି ଦୁହେଁ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଜଣେ କଳା ରଙ୍ଗର ସେବାୟତ ତାଙ୍କ ପାଖରେ ପହଞ୍ଚିଲେ, ଆଉ କହିଲେ, କ'ଣ ଦର୍ଶନ କରିସାରିଲେଣି? ଏଠି କାହିଁକି ବସିଛନ୍ତି? ଅବଢ଼ା ଖାଇଲେଣି ନା ନାହିଁ? ସବୁ କଥା ଶୁଣି ବିଶ୍ୱନାଥ କାନ୍ଦିବାକୁ ଲାଗିଲେ। କହିଲେ, କିଛି ଖାଇନି, ପାଖରେ ପଇସା ନାହିଁ। ସେବାୟତ ଜଣକୁ ତୁରନ୍ତ ଯାଇ ଅବଢ଼ା ନେଇ ଆସିଲେ, ଆଉ ବିଶ୍ୱନାଥଙ୍କୁ କହିଲେ, ଅବଢ଼ାଟି ସମସ୍ତେ ବାଣ୍ଟି ବୁଣ୍ଟି ଖାଇନିଅ। ଅବଢ଼ା ଖାଇସାରିବା ପରେ ବିଶ୍ୱନାଥ ଯେବେ ଆନନ୍ଦ ବଜାରରେ ଯାଇ ସେବାୟତଙ୍କୁ ଖୋଜନ୍ତି, ଆଉ ସେ ସେବାୟତଙ୍କୁ ସେ ସେଠି ପାଆନ୍ତି ନାହିଁ। କିଛି ସମୟ ପରେ ପୁଣି
ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗଲାବେଳେ ବିଶ୍ୱନାଥ ଯାହା ଦେଖନ୍ତି ସେ ତାଙ୍କ ନିଜକୁ ଆଉ ବିଶ୍ୱାସ କରିପାରନ୍ତି ନାହିଁ। ମହାପ୍ରଭୁଙ୍କ ଆସନ ପାଖରେ ଦେଖନ୍ତି ମହାପ୍ରଭୁଙ୍କ ବିଗ୍ରହକୁ ଚାହାନ୍ତି, ସେଇ ବିଗ୍ରହରେ ସେଇ ସେବାୟତ ଜଣଙ୍କର ମୁହଁ ଜଳ ଜଳ ହୋଇ ବିଶ୍ୱନାଥଙ୍କୁ ଦେଖାଯାଏ। ବିଶ୍ୱନାଥ ଏପରି ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରନ୍ତି ନାହିଁ। ଆଖିର ଲୁହ ବୋଲ ମାନେ ନାହିଁ, ଝରି ଆସେ ପାଟି ପାଖକୁ। ଏଥିରୁ ବିଶ୍ୱନାଥ ଜାଣନ୍ତି ମହାପ୍ରଭୁ ଆପଣ ସର୍ବ ବିଦ୍ୟମାନ। ଆଜି ପାଇଁ କାହାଣୀଟି ଏତିକି। କାହାଣୀଟି ଭଲ ଲାଗିଥିଲେ ସର୍ବପ୍ରଥମେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ।